ମାଓବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ ଓଡ଼ିଆ ପୁଅ ସୁଶାନ୍ତ ଖୁଣ୍ଟିଆ। ମୃତ ଯବାନଙ୍କ ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନନ୍ଦିସାହିରେ ହୋଇଥିଲା ବେଳେ ସେ ସିଆରପିଏଫ୍ 60 ବାଟାଲିୟନର ଯବାନ ଭାବେ କାର୍ଯ୍ୟରତ ଥିଲେ। ମାତ୍ର 2 ମାସ ହେଲା ସୁଶାନ୍ତଙ୍କ ବିବାହ ହୋଇଥିଲା। ଝାଡ଼ଖଣ୍ଡ ପଶ୍ଚିମ ସିଂଘପୁନି କୋଲ୍ହନ ଜଙ୍ଗଲରେ ସିଆରପିଏଫ୍ ଯବାନଙ୍କ ଚାଲିଥିଲା କମ୍ବିଂ ଅପରେସନ୍। ଏହି ସମୟରେ ମାଓବାଦୀଙ୍କ ଆକ୍ରମଣରେ ସୁଶାନ୍ତ ଗୁରୁତର ସହ ଆହତ ହୋଇଥିଲେ। ରାଞ୍ଚି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ସେ ଶହୀଦ ହୋଇଥିଲେ। 2011 ମସିହାରେ ସିଆରପିଏଫ୍ରେ ଯୋଗ ଦେଇଥିଲେ ସୁଶାନ୍ତ। ସୁଶାନ୍ତଙ୍କ ମୃତ୍ୟୁ ଖବର ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଓ ଗାଁ ଲୋକେ। 2020 ମସିହାରେ ବାପା ଆତୁଳ ଖୁଣ୍ଟିଆଙ୍କ ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ ବଡ଼ ଭାଇ ସନ୍ତୋଷ ଖୁଣ୍ଟିଆ ଓ ମଝିଆ ଭାଇ ପ୍ରସାଦ ଖୁଣ୍ଟିଆ ଆଗ ପଛ ହୋଇ ପ୍ରାଣ ହରାଇଥିଲେ। ଆଜି ସୁଶାନ୍ତଙ୍କ ମୃତ୍ୟୁ ଗାଁରେ ଶୋକାହଳ ପରିବେଶ ସୃଷ୍ଟି କରିଛି। ନିଜ ଜନ୍ମ ମାଟିକୁ ଆସିଥିଲା ଶହୀଦ ସୁଶାନ୍ତଙ୍କ ପାର୍ଥିବ ଶରୀର। ନିଜ ଗାଁରେ ହୋଇଥିଲା ଅନ୍ତିମ ସଂସ୍କାର। ବୈତରଣୀ ନଦୀଠାରେ ଖେଳିଗଲା ଅନ୍ତିମ ସଂସ୍କାର। ପରିବାରରେ ଖେଳିଗଲା ଦୁଃଖର ଛାୟା। ଲୋକେ ଲତକ ଆଖିରେ କହି ଚାଲିଲେ, ସୁଶାନ୍ତ ଖୁଣ୍ଟିଆ ଅମର ରହେ ସୁଶାନ୍ତ ଖୁଣ୍ଟିଆ। ବୀର ଯବାନ ଅମର ରହେ।